ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତାକାଲିରୁ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା ଚାରି ତାରିଖରୁ ବଢ଼ିବ ଶୀତର ମାତ୍ରା ସରକାରଙ୍କ ନୂଆ ଯୋଜନା ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡ୍ରାଇଭର୍ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଚାରିଶହ ଅଠାଅଶୀ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପ୍ରଶାସନ ଅତର୍କିତ ଚଢ଼ାଉ ବିନା ଲାଇସେନ୍ସ ଦେଲେ କ୍ଲିନିକ୍ ଚାଲିଥିବା ଅଭିଯୋଗରେ ତିନୋଟି କ୍ଲିନିକ୍ ସିଲ୍ ବୌଦ୍ଧ ଗିରଫ ହେଲେ ଟଙ୍କା ଲୋଭି ଇଞ୍ଜିନିୟର ନିହାର ରଞ୍ଜନ ଦାସ କ୍ରିପ୍ଟୋ କରେନ୍ସିରେ ରଖିଛନ୍ତି ଅର୍ଥ ନିବେଶ ମୋଦି ସରକାର ଆଠ ବର୍ଷରେ ଅଶୀ ଲକ୍ଷ ଟଙ୍କା ଋଣ କହିଲା ଟିଆର୍ଏସ୍ ତେଲେଙ୍ଗାନା ମହାରାଷ୍ଟ୍ର ଗୁଜୁରାଟ ପୁଞ୍ଜିନିବେଶ ବିବାଦ ମଧ୍ୟରେ ଗଡ଼କରୀ ଟାଟା ଗ୍ରୁପ୍କୁ ଲେଖିଲି ଚିଠି ନାଗପୁରରେ କମ୍ପାନୀକୁ ସ୍ୱାଗତ মহিলা প্ৰযোজনা অধিকাৰ বয়স প্ৰতিব মামলা কেন্দ্ৰক সুপ্ৰিমকোৰ্ট নোটিছ ই দলীয় সংকেত হটিব মামা সোমবাৰ শুনা কৰিবপ্ৰিমকোৰ্টি অফিচিয় চিক্ৰেট আক্ট অনুযায়ী পুলিচ ষ্টেচন এক নিষিদ্ধ অঞ্চল নুহে এনে ভিডিঅ' শুটিং অপৰাধ নুহে বম্বে হাইকোৰ্ট মহাৰাষ্ট্ৰ ৰাজনীতিৰে চৰ্চা পুনি একাঠি হেৰি কি ভাজা শিৱসেনা ফডনাবিশংক প্ৰশংসা কলে উদ্ধৱ ঠাকৰে ଭାରତରେ ଧନୀଙ୍କର ସଂଖ୍ୟା ସର୍ବାଧିକ ତେବେ ବି ବେରୋଜଗାରଙ୍କ ସଂଖ୍ୟା ବଢ଼ୁଛି କହିଲେ ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀର ଭୂସ୍କଳନ ଘଟଣାରେ ଉଦ୍ଧାର କାର୍ଯ୍ୟ ଶେଷ ମୃତ୍ୟୁ ସଂଖ୍ୟା ଚାରିକୁ ବୃଦ୍ଧି ଛଅ ଆହତ ଦକ୍ଷିଣ କୋରିଆ ହେଲୁଇନ୍ ଉତ୍ସବରେ ଦଳା ଚକଟା ଶହେ ଛୟାଳିଶ ମୃତ ଶତାଧିକ ଆହତ ଦକ୍ଷିଣ କୋରିଆ କ୍ରେମିଆ ଉପରେ ଡ୍ରୋନ୍ ଆକ୍ରମଣ ବ୍ରିଟେନ୍ ସାମିଲ ଥିବା ନେଇ ରୁଷ୍ର ଅଭିଯୋଗ ସାନି ନିର୍ବାଚନ ଦାବିରେ ପୁଣି ପାକିସ୍ତାନ ସଡ଼କରେ ଇମ୍ରାନ୍ ଖାନ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବାହାର କରିଲା ବମ୍ଫର ନିଯୁକ୍ତି ସୁଯୋଗ ଦ୍ୱାଦଶ ପାସ୍ ମଧ୍ୟ କରିପାରିବେ ଆବେଦନ ଓଡ଼ିଶା ଜଳବିଦ୍ୟୁତ୍ ନିଗମରେ ବାହାରିଲା ଜୁନିୟର କ୍ଲର୍କ ପଦବୀ ଆବେଦନ ଅନ୍ଲାଇନ୍ରେ ହେବ ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି ଦୁଇ ହଜାର ବାଇଶ ତିଶ ଭାରତ ଦ୍ୱିତୀୟ ମ୍ୟାଚ୍ ରବିବାର କଳିଙ୍ଗ ଷ୍ଟାଡିୟମ୍ରେ ସ୍ପେନ୍ ବିପକ୍ଷରେ ଖେଳିବ ମାଲେସିଆରେ ଆୟୋଜିତ ସୁଲତାନ ଅଫ୍ ଜୋହର କପ୍ ଜୁନିୟର ପୁରୁଷ ହକି ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ୍ ଆଖ୍ୟା ଅର୍ଜନ କରିଛି ଦ୍ରୁତ ବୋଲରଙ୍କ ପାଇଁ ଉପଯୋଗୀ ପ୍ୱାର୍ଥ ମଇଦାନରେ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ